ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ଯେତେବେଳେ ଟିଭି ବାହାରି ନଥିଲା ସେତେବେଳେ ରେଡିଓରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଧାରା ବିବରଣୀ ଶୁଣିବା ପାଇଁ ଲକ୍ଷ ଲକ୍ଷ ଓଡ଼ିଆ ରେଡିଓ ପାଖରେ କାନ ଡେରି ବସୁଥିଲେ। ସେଉଠୁ ସେମାନେ ଜାଣୁଥିଲେ ତିନି ରଥ କେଉଁଠି ପହଞ୍ଚିଲାଣି, ମାଉସୀ ଘରେ କେତେବେଳେ ପହଞ୍ଚିଲା, କେତେବେଳେ ଫେରିଲା, ବାହୁଡ଼ି କେତେବେଳେ ତିନି ଠାକୁର ମନ୍ଦିରରେ ବିଜେ କଲେ। ତେବେ ଆଜି ସମୟ ବଦଳି ଯାଇଛି। ଟିଭି ଆସିବା ପରେ ସମସ୍ତେ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ରଥ କେଉଁଠି ପହଞ୍ଚୁଛି, ତାଙ୍କ ରୀତିନୀତି ସବୁ ସ୍ପଷ୍ଟ ଦେଖିପାରୁଛନ୍ତି। ଟିଭି ଚ୍ୟାନେଲ ସଂଖ୍ୟା ବଢ଼ିଛି ଏବଂ ଜଗନ୍ନାଥ ସଂସ୍କୃତି ବାବଦରେ ଟିକିନିଖି ଖବର ଫଟୋଚିତ୍ର ସହ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଯେଉଁ ଲୋକମାନେ ଯାଇପାରୁନାହାନ୍ତି ପୁରୀ, ସେମାନେ ଘରେ ବସି ରଥଯାତ୍ରା ଦେଖିପାରୁଛନ୍ତି ସିଧା ପ୍ରସାରଣରେ। ତେବେ ଏଇ ଯେଉଁ ଚ୍ୟାନେଲ ଗୁଡ଼ିକ ସିଧା ପ୍ରସାରଣ କରୁଛନ୍ତି, ସେମାନେ ଅଭିଯୋଗ ଆଣିଛନ୍ତି ଯେ ସିଧା ପ୍ରସାରଣ ପାଇଁ ସେମାନେ ଯେତେବେଳେ ପୁରୀରେ ପହଞ୍ଚି ଯାଆନ୍ତି ଏବଂ ସିଧା ପ୍ରସାରଣ ପାଇଁ ତାଙ୍କର ଯାହା କର୍ତ୍ତବ୍ୟ କରନ୍ତି ସେଥିରେ ବାଧା ଦିଅନ୍ତି ଖୋଦ୍ ପୁରୀ ବାସିନ୍ଦାମାନେ। ପୁରୀ ବାସିନ୍ଦାମାନେ ସେମାନଙ୍କୁ ଦୁର୍ବ୍ୟବହାର କରନ୍ତି, ସେମାନଙ୍କ କାମରେ ବାଧା ଦିଅନ୍ତି ଏବଂ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନ୍ତି। ଯେତେବେଳେ ପ୍ରାୟ ସବୁ ଚ୍ୟାନେଲର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି, ତେଣୁ ଅଭିଯୁକ୍ତଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାକୁ। ପୁରୀ ବାସିନ୍ଦା ଯେହେତୁ ଅଭିଯୋଗର ଶିକାର ହୋଇଛନ୍ତି, ତେଣୁ ଜଣେ ମୁରବୀ ଶ୍ରେଣୀୟ ଲୋକ ଏ କାଠଗଡ଼ାକୁ ଆସିବେ। ଆଜି ଏ କାଠଗଡ଼ାକୁ ଆସୁଛନ୍ତି ଅରବିନ୍ଦ ଖୁଣ୍ଟିଆ, ଟିକି ପୁଅ, ପିତା ମଧୁସୂଦନ ଖୁଣ୍ଟିଆ, ହରଚଣ୍ଡି ସାହିର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଅରବିନ୍ଦ ଖୁଣ୍ଟିଆଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ। ଶ୍ରୀ ଅରବିନ୍ଦ ଖୁଣ୍ଟିଆଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ। ଅରବିନ୍ଦ ଖୁଣ୍ଟିଆ ହାଜିର ହୋ, ଅରବିନ୍ଦ ଖୁଣ୍ଟିଆ ହାଜିର ହୋ, ଅରବିନ୍ଦ ଖୁଣ୍ଟିଆ ହାଜିର ହୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ସେଠି ବସ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ସର୍ବାଦିଷ୍ଟ ଶାନ୍ତି ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଶପଥ ପାଠ କର। ସର୍ବେ ଭଦ୍ରାଣି ପଶନ୍ତୁ ମାମ ଗୋଷ୍ଠୀ ଦୁଃଖ। ଆକୁ ଛୁଇଁ କହୁଛି ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟଥା ମୁଁ ମିଛ ମିଛି କିଛି କହେ ନାହିଁ। ଆମେ ଜଗନ୍ନାଥଙ୍କ ସେବକ, ଆମେ ମିଛ କାହିଁ କହିବୁ। ଯୋ ଭାଇନା, ଆପଣଙ୍କର ବହୁତ ପ୍ରସିଦ୍ଧି ଅଛି ହରଚଣ୍ଡୀ ସାହିରେ, ତ ଆପଣଙ୍କର ନାଁ ପୁରୀରେ ବି ଆପଣଙ୍କ ନାଁ। ପୁରୀ ବଡ଼ଦାଣ୍ଡ ଉପରେ ଖାଲି ମହାଜନ ବୋଲି କହିଦେବ ସମସ୍ତେ ଟିକିପୁର୍ଣ୍ଣା ବୋଲି ଜାଣିବେ। ତାପରେ ବଡ଼ଦାଣ୍ଡ, ଆମର ବଡ଼ଦାଣ୍ଡ ଉପରେ ମୋର ଯେଉଁ ଶ୍ରୀଜୀଉ ଲଜ୍ ଅଛି ତାକୁ ବି ସମସ୍ତେ ଜାଣନ୍ତି, ସେ କିଛି ଅସୁବିଧା ନାହିଁ। ଟିକି ପୁନ୍ନା ବୋଲି କହିଲେ ଜାଣିବେ, ମହାଜନ ବୋଲି କହିଲେ ଜାଣିବେ। ଯେତେବେଳେ ଯିବେ ଆପଣ ନାଁ କ'ଣ? ଶକ୍ତି ବରାଳ। ଶକ୍ତି ଆଜ୍ଞା, ଶକ୍ତି ବରାଳ। ଶକ୍ତି ଭାଇନା, ଯେତେବେଳେ ଯିବେ ଖାଲି ଟିକି ପୁନ୍ନା କେଉଁଠି ଅଛନ୍ତି ବୋଲି କହିବେ, ତାପରେ ଦେଖି ଖୁଣ୍ଟିଆ ସେବା ଆମର ଆଉ। ଅରବିନ୍ଦ ବାବୁ, ପୁରୀ ବାସିନ୍ଦାଙ୍କ ନାଁରେ କିଛି ଅଭିଯୋଗ ଆସିଛି, ତ ପୁରୀ ବାସିନ୍ଦା ହିସାବରେ ଭଲରେ ମନ୍ଦରେ ଯାହା କିଛି ହୁଏ ଆପଣଙ୍କୁ ଡକା ହୁଏ, ତ ଆପଣ ଜଣେ ମୁରବୀ ଶ୍ରେଣୀୟ ଲୋକ, ତେବେ ଅଭିଯୋଗ ଆସିଛି ଯେତେବେଳେ ଆମେ ଯେତେବେଳେ ଡାକିଲୁ ଆପଣ ସ୍ୱତଃପୂର୍ତ୍ତ ଭାବରେ ଆସିଲେ, କ'ଣ ଅଭିଯୋଗ ଆସିଛି ମୋତେ କୁହ ବୋଲି, ତେଣୁ ଆପଣଙ୍କୁ ଧନ୍ୟବାଦ। ନା ନା ନା, ଅଭିଯୋଗ ଯଦି ଆସିଛି ଆମେ ସାର୍ ସେ କଥାଟାକୁ ଚିନ୍ତା କରିବା ଦରକାର। ଭାଇନା ଆପଣ ବି କୁହନ୍ତୁ, ଯେଉଁ ବୁଝିଲ କି ମାନେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗ ଗୁଡ଼ାକୁ ଆମେ ଦେଖିବା। ଆକ୍ଚୁଆଲି ସେଟା ଅଭିଯୋଗ ଆମ ତରଫରୁ ହେବା ଉଚିତ ନା ତାଙ୍କ ତରଫରୁ ହେବା ଉଚିତ? ଯଦି ଆମେ ଜାଣିଲୁ ଯେ ତାଙ୍କ ତରଫରୁ ହେଇଛି, ତାହେଲେ ଆମେ ହାତ ଟେକିଦେବୁ, ଜଗନ୍ନାଥଙ୍କୁ ଦୋଷ ଦେଇଦେବୁ, ପ୍ରଭୁ ତୁମରି ପାଇଁ ଆମେ କହିଥିଲୁ, ଆମେ ଆଜି ଦୋଷୀ ହେଇଗଲୁ। ଯଦି ଆମ ତରଫରୁ ଯାଇଛି ତାହେଲେ ମୁଁ ଜାଣିବି ଯେ ଆମେ ଭୁଲ କରୁଛୁ। ଅଭିଯୋଗ ଆଣିଛନ୍ତି ସିଧା ପ୍ରସାରଣ କରୁଥିବା ଯେତେ ଗୁଡ଼ିଏ ଚ୍ୟାନେଲ, ତାଙ୍କର କର୍ମକର୍ତ୍ତା ଆଣିଛନ୍ତି ଯେ ଆପଣ ସେମାନଙ୍କ କର୍ମକର୍ତ୍ତାମାନଙ୍କୁ ନିଶା ଖାଇ ଭଲ ବ୍ୟବହାର କରୁନାହାନ୍ତି। ନିଶା ନିଶା ଆମେ ଖାଉଛୁ? ତାଙ୍କୁ ଯାଇକି ପଚାରିବ ନିଶା କାହା ନିଶା? ସାରେ ଦୁଇ ପ୍ରକାର ନିଶା, ଗୋଟେ ହେଉଛି ଜଳରେ ଜଳରେ, ଗୋଟେ ହେଉଛି ପବନରେ। ଆମେ ଯେଉଁଗୁଡ଼ା ରହୁଛୁ ଆମେ ହେଉଛୁ ପୁରା ସ୍ଥଳ ପଥ, ମାନେ ଆମେ ବଟା ବାଟି, ଆମେ ବାଟିଦେବୁ ଆଉ ଟିକେ ରାବିଡ଼ଟେ ମାରିଦେଇକି ଭାଙ୍ଗ ଗିଲାସଟେ ମାରିଦେଲା ପରେ ସବୁବେଳେ ଜାଣିବେ ପୃଥିବୀ ଯାକ ଲୋକଙ୍କୁ ପଚାରିବେ ଯେଉଁ ଭାଙ୍ଗ ଖିଆ ଲୋକ, ଭାଙ୍ଗ ନିଶା ସବୁବେଳେ ଭଦ୍ର, ସେ ସବୁବେଳେ ନମ୍ର, ମୁଣ୍ଡ ତଳୁ କରିକି ରଖିବ, ନିଜ ଜ୍ଞାନରେ ନିଜକୁ ଧ୍ୟାନରେ ରଖିବ ଭାଙ୍ଗ। ତାମାନେ ଭାଙ୍ଗଟା ଇଏ ଯେଉଁ ଚ୍ୟାନେଲ ବାଲା ଯାଉଛନ୍ତି ଇଏ
कोन कोचोनी ना सीरे रडर रडर आपण संजत करंतु अदालत भीतर चैनल वाला को सेमती कहिबे नाही कहिबेन काई आ आउ जगन्नाथ ना रे जे भूल करिवो मो जगन्नाथ मोर मो पूरी मोर भूल प्रमाणित नहला पर्यंत आपण अंतत संजत रहू ना मु त सेमती कोन तांको फासी दंड दे दिली कि मु बोली कहि कथाटा सुनंतु जगन्नाथ को पाखरे सारे अधरपणा लागुतबो ये ताको लाइव टेलीकास्ट करथुबे ओडिसा रो पुरपल्ली रे घरे घरे लोक देखुतबे जगन्नाथ बर्तन अधरपणा पिउजंत सारा पृथ्वी जाकर मो जगन्नाथ होचंदे महान जेते बेले जगन्नाथ को अधरपणा चालतिबो ये दल मद पिउथे बसकी चिकन खाउथे सेते बेले एही कथा को जदी आमे कहिबू जे आया पुरी उडे जागा उडे आध्यात्मिक स्थान को आछो निज भितरे उडे आध्यात्मिक चेतना को अभिवृद्धि करी से जागा को आसीबा दरकार जगन्नाथ को अधरपणा लागुची जगन्नाथ वर्तमान मुह को किछि नउचंदी से समय रे तमे जदी लोकन को पाखरे पहुचो छ ठीक कथा टिके पहुचाओ अच्छा तुम्हें केमी तुम्हें पर चिकेन लेग पीस धरिक टाणुच बेल्ट पिंच चमड़ा जूता पिंच शुणतु गोटे स्पष्ट कथा आसीजे प्राय पूरी बासिंदा गोटे कथा टीवी चैनल लो लोकों को कहती जो माने ओडिशार रीति नीति जगन्नाथ संस्कृति को विश्व दरबार रे कोटी कोटी लोकों को पाखरे पहुंचौचंती तांको गोटे कथा कहिचंती जे आपण माने एठीकी काहे के आछंती एक कथा एवं कहिचंती जे एठीकी आसी आपण भलो करू नांती भूल करचंती भलो कोन एक कथा रे आपण स्पष्ट भाव रे कोंतु जे कोन भूल करचंती खुंटिया बाबू पुरी बासिंदा को नारे जो अभिजोग आसीची टीवी चैनल वाला को तरफ रु तो सब टीवी चैनल वाला अभिजोग करचंती जे आपण सेमान को कहउचंती जे लाइव टेलीकास्ट करिया पई आपण माने एठीकी आसीबा दरकार नाही आपण माने भूल करचंती यार जवाब रे आपण कोन कहि ये कथा रो बहुत कारण आ गया बोले सत्य है ना यदि एक कथा टिक मु वतन एडी व्याख्या करिया लागि चाहिबी तने एडी अनेक कारण आछो प्रथम कारण होउची ये टीवी चैनल वाला आशीर्वाद द्वारा आमर एठी लोक मानकर भक्त मानकर भक्ति की कमउचंती भक्त मानक मध्ये पाप बढ़ौचन से केमिति पाप केमिति बढ़ुची चक्षु चर्म डायरेक्ट चक्षु चर्म रे जगन्नाथ को दर्शन करिवा द्वारा भक्त मानकर सात जन्म रो पाप क्षय हो जाए ए माने कोन करचंती ये चैनल वाले आसी की लाइव टेलीकास्ट कर दउचंती एठी रथ आइला ताको घरे भी रथ आइला एठी आम गजपति महाराज आम जीवंता भगवान आसी जेते बेले छेरा पहरा करिवे तांकर भी छेरा पहरा कले एठी रथ टणा आला सेम टाइम तांको घरे रथ टणा गला तो से माने कहउचंती काहे कि आमे 750 कोसो चली कि जिवु घरे बसिकि तो जगन्नाथंकर रथ यात्रा देखुछु ता द्वारा कोन होउची ना आम बेपारटी मांदा पडुछु 25 लाख भक्त जोंटी आसीबा कथा सेठी चैनल वाले लाइव टेलीकास्ट करिवा कारण रु वर्तमान आमर सेठी कि कोन होउची ना 2.5 लाख 2 लाख भक्त आछन नै गुटे पापी मानक कथाटा क्लियर कले कहउची परा लोकमानक मध्यरु भक्तिटा कमेय देले लाइव टेलीकास्ट टीवी रे देखेकि एवं पाप बढ़ौचंती एति पई जे जगन्नाथंकर दर्शन से माने कंचारे करि पन्नान आखी जोंटी दर्शन करिवो सेठी पाप क्षय होए ये जो घरे बसिकि देखिले चित्र देखिबा जा टीवी रे देखिबा से तो या द्वारा सबुठारु मुख्य आध्यात्मिक चिंताधारा कथाटा होचे या जे ये भक्तमानकर भक्ति नष्ट करचंती एवं पाप बढ़ौचंती अच्छा अच्छा एवं तृतीय पॉइंटटा कोन हमर व्यापार मांदा आम पुरी किमिति आइया आमे बंचिजु कहले आमे जो पुरी रे सेवायत माने सब अछु किए जगन्नाथ को फूलमाल सेवा करुची किए खाद्य तैयारी करुची किमा किए जगन्नाथ माने मान सब जगन्नाथ 50 प्रकार सेवा रे 50 प्रकार लोक नियोजित सेवायत अछंत आमे बंची रहुचु कोन ना स्नान पूर्णिमा रु नीलाद्री विजय जो यही गुटे जो ड्यूरेशन रहुचु सेतिक भितरे हमर टिके व्यापार टुपार हुए बंची रहु सेतिक पई टिके पड रहिबा कथा से समय रे प्राय लोक सेतिक जाय सेही समय रे तमे जदी लाइव कास्ट लाइव टेलीकास्ट करिवो सुना हे सो लाइव टेलीकास्ट सबु चैनल ओय ओपर आईपीएल ओपीएल खेल हेला बळ को गोटे चैनल तार नउची तमे गोटे चैनल देखौ न आउ जो उडा से चैनल देखु न ते सने पुरी गाइबे तमे सबु चैनल आइया पुरी बड़ दांड रे रथ यात्रा समय रे आगुरु कोन होतला ना गोटे जगह रे जल छत्र होतला पांचटा जगह रे बस्तुले भक्त आछंती खरा होउची वर्षा होउ नाही गुळगुळी करची तेनु जल छत्र आउटे को जगह रे पोणा दिया होतला को जगह रे दही सरबत दउतले को जगह रे मागणा भोजन दिया होतला ये तो सब जगह रे तांकर की भेन गुटा अछि जे बसटा बस में छता ना कितिबो ओ भी भेन उल्टिया छता तांकर सेटा सैटेलाइट को लिंक कर अच्छा कोन मु जान नै जे कोन लिंक कर छी काबू लिंक कर छी मु जान नै सेहुला लाइन के बसे दो छै 26 टा चैनल जदी 26 टा ट्रक रहिबो सेठी बड़ दांड ऊपर जोटा हमर भिकारी को बसिबा नै कि जगह नै गेंडावाली दुकान नै से जगह रे तमे 26 टा बस बसेबो हमें इनकम करिवु को नहीं आपण को इनकम रे बाधा आछि बोली लोक आसुनांती बोली आपण को एटा अभिजोग रहउछि सबुठ बड़ कथा कौन आप लक्ष्य करेंगे सारे शक्ति बाबू आपण भी लक्ष्य करेंगे
ଯେ ଇଏ ଯେଉଁ କଥା ଗୁଡ଼ା ସବୁ ଟିଭିରେ କହୁଛନ୍ତି ସେ କଥା ଗୁଡ଼ା ଠିକ ନୁହଁ। କାହିଁକି ଜଗନ୍ନାଥ ରଥକୁ ଆସୁଛନ୍ତି ନନ୍ଦିଘୋଷ ରଥରେ, ମୋ କଳା ସାନ୍ତ ଆସୁଛି, ୟାପରେ ରଥ ଟଣାଟି ଆରମ୍ଭ ହବ। ଆଜ୍ଞା ସିଏ କେଉଁ ମାସରେ ହୁଏ? ଏଇଟା ଆଷାଢ଼ ମାସରେ ହୁଏ। ଆଷାଢ଼ ମାସରେ ମାନେ ବର୍ଷା ସେତେବେଳକୁ ଉପନୀତ, ଜୁନ ଚଉଦ ହେଇଗଲାଣି ମାନେ ରଥ ପଳି ଆସିବ, ରଜ ବର୍ଷା ପଳି ଆସିବ। ଯଦି ଟିକେ ଆଗରେ ଟିକେ ଏଳିକି ଟିକେ ସ୍କୋୟାର ପାଞ୍ଚ ସ୍କୋୟାର ସେଣ୍ଟିମିଟର ସାଇଜର ମେଘଟେ ଆସିବ, ଇଏ ବର୍ଣ୍ଣନା କରିବେ ଆକାଶରେ ଘଟି ଆସିଲାଣି କଳାହାଣ୍ଡିଆ ମେଘ, ଆଉ ଅଳ୍ପ ସମୟ ପରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଇନ୍ଦ୍ରଦେବ ବି ଆସୁଛନ୍ତି ମେଘର ବର୍ଷାରେ, ମେଘର ରୂପ ନେଇ ମେଘକୁ ରଥ କରି ଆସୁଛନ୍ତି। ଦର୍ଶକ ଆମର ଯେଉଁ ଭକ୍ତମାନେ ଚମକିବେ, ବର୍ଷା ହବ, ଆମେ ଏତେ ବାଟରୁ ଆସୁଛୁ, ଯିବୁ କେମିତି? କହିକି ସିଏ ଛିନ୍ଚାଟ ମାରିବେ ଆମ ବେପାର। ଗୋଟେ କଥାଟା ବୁଝନ୍ତୁ, ନା ନା ମୋ କଥା ସାର ଶୁଣନ୍ତୁ, ଇଏ ଗଲା କଥା। ଆଗରୁ କ'ଣ ହଉଥିଲା ନା, ଯେତେବେଳେ ରଥଯାତ୍ରା ହଉଥିଲା ଭକ୍ତମାନେ ଆସୁଥିଲେ ଜଗନ୍ନାଥଙ୍କୁ ଟାଣି ଝିଙ୍କିକି ନେଉଥିଲେ, ତାପରେ ଟିକେ ଅଧିକା ଭକ୍ତ ଆସିଲେ, ତେଣୁ ସରକାର କ'ଣ କଲେ ନା ପୋଲିସ ସେବା ଟିକେ ମୁତୟନ କଲେ। ପୋଲିସ ସେବା ମୁତୟନ ପରେ ପୋଲିସ ମାନଙ୍କୁ ଯେତେବେଳେ ଭକ୍ତ ନିଅଣ୍ଟ ପଡ଼ିଲେ, ତାପରେ ରେଡ୍ କ୍ରସ ସ୍କାଉଟ ସେ ଯେଉଁ କ'ଣ ସେ ସବୁ ସଂସ୍ଥା ସବୁ ସ୍କୁଲ ପିଲା ସ୍କୁଲ କଲେଜ ପିଲା ସବୁ କିଛି ସେବା କରୁଛନ୍ତି, ତାପରେ ହଁ ସେ ଏନ୍ଜିଓ ବାଲା ପଳେଇ ଆଇଲେ, ଏବେ ପୁଣି ଚ୍ୟାନେଲ ବାଲା ପଳେଇ ଆଇଲେଣି। ତମେ ମାନେ ଆଉ ପାଞ୍ଚ ବର୍ଷ ପରେ ଏଇଆ ହବ ମତେ ନାକୁ, ଯେ ଆଉ ଭକ୍ତ ଥିବେ ନାହିଁ, ଖାଲି ତମେ ସବୁ ଥିବ ଏଠି। ତାମାନେ ଆପଣ କହୁଛନ୍ତି ଯେ ଆପଣଙ୍କର ବ୍ୟବସାୟ ହଉନି, ବିଭିନ୍ନ ପ୍ରକାର ନୂଆ ନୂଆ କଥା ଆସିବାରୁ ଲୋକ ଭିଡ଼ ହେଇଯାଉଛନ୍ତି? ଆଜ୍ଞା, ଜଗନ୍ନାଥଙ୍କର ରଥଯାତ୍ରା ପୃଥିବୀ ପ୍ରସିଦ୍ଧ, ଜଗନ୍ନାଥ ଭକ୍ତମାନଙ୍କ ସହିତ ମିଶିବା ପାଇଁ ରଥକୁ ଆସନ୍ତି। ସବୁଦିନ ଗମ୍ଭୀରା ଭିତରେ ଥାଆନ୍ତି ବଡ଼ ଠାକୁର, ତାଙ୍କୁ ଅଣନିଶ୍ୱାସୀ ଲାଗେ ଯେ ସବୁ ଭକ୍ତ ମୋତେ ଦେଖିପାରୁନାହାନ୍ତି କି, ତେଣୁ ମୁଁ ଟିକେ ରଥ ଉପରକୁ ଯିବି। ରଥ ଉପରକୁ ଆସିଲା ବେଳକୁ ତମେ ଯଦି ପୋଲିସ ଥିବ, ଡାକ୍ତର ଥିବ, ଏନ୍ଜିଓ ଥିବ, ଚ୍ୟାନେଲ ବାଲା ଥିବ, ଭକ୍ତଙ୍କୁ ଦେଖିବେ କେଉଁଠି? ସାଲ ବେଗ ଆସିଲେ ମିଶିବେ କେଉଁଠି? କିନ୍ତୁ ସେଥିପାଇଁ ଆପଣ ଅନ୍ୟ କାହାକୁ ଦୁର୍ବ୍ୟବହାର କରିବା ଉଚିତ ନୁହଁ। ନା, ଏଗୁଡ଼ାକୁ ଭଲ ବ୍ୟବହାର କରିତେ ଆଇବେ, ଭଲ ବ୍ୟବହାର କରି ଆଇବେ, ଏମାନଙ୍କୁ ଦୁର୍ବ୍ୟବହାର ହିଁ ଦରକାର। ଆପଣଙ୍କ ଦୁର୍ବ୍ୟବହାର ଗୋଟେ ବଡ଼ ନମୁନା ହେଲା ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତି ଆସନ୍ତି, ସେତେବେଳେ ଆପଣ ଲଙ୍ଗୁଳି ମଠ ଉପରେ ଥିବା ସବୁ କ୍ୟାମେରା ମାନେ ସବୁ ଟିଭି ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ଅତି ଅଭଦ୍ର ଅଶ୍ଳୀଳ ଭାଷାରେ ଗାଳି ଦିଅନ୍ତି। ସ୍ନାନ ପୂର୍ଣ୍ଣିମାରେ ଫଟୋ ଉଠାଇବାରେ ସେମାନେ କ'ଣ ଭୁଲ କଲେ? ଆଜ୍ଞା, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି? ମୋ ଫ୍ୟାମିଲିରେ ମୋ ମା ବାପା ଭଉଣୀ ମୋ ମିସେସ୍। ଆପଣଙ୍କ ଭଉଣୀ ଗାଧେଇଲା ବେଳେ ମୁଁ ଯଦି କ୍ୟାମେରାଟି ଲଗେଇବି ଆପଣଙ୍କୁ କ'ଣ ଲାଗିବ? ଗୋଟେ କଥାଟା କୁହନ୍ତୁ, ଝିଅ ପିଲାଟେ ଗାଧୋଉଛି, ସେ ଜାଗାରେ କ୍ୟାମେରା ଲାଗିପାରିବ କି? ଆଜ୍ଞା, ଲାଗିପାରିବ କି? ତମେ ବଚ କହୁନ, ଲାଗିପାରିବ କି? ନାଇଁ, ସେଟା ଠାକୁର ସୁଭଦ୍ରା କିଏ? ଜଗନ୍ନାଥ ଗାଧୋଉଛନ୍ତି, ଜଗନ୍ନାଥ ତ ଏକୁଟିଆ ଗାଧେଇବେନି, ସ୍ନାନ ପୂର୍ଣ୍ଣିମାନେ ଜଗନ୍ନାଥ ଗାଧେଇବେ, ବଳଭଦ୍ର ଗାଧେଇବେ, ସୁଦର୍ଶନ ଗାଧେଇବେ, ସୁଭଦ୍ରା ଗାଧେଇବେ। ତମେ ଯେଉଁ ଚ୍ୟାନେଲ ବାଲା ଦେଖୁଛ, ତାମାନେ ସୁଭଦ୍ରାକୁ ଏକ୍ସପୋଜ୍ କରୁଛ ମାର୍କେଟରେ? ଜଗନ୍ନାଥ ଟୋକା ଲୁଗା ନୁଙ୍ଗି ବଦଳେଇ ଦେନେ ବେପାର ଅଛି, ତମେ ସୁଭଦ୍ରାଙ୍କର କେମିତି କ'ଣ କରୁଛ? ସେଇଟା ଗୋଟେ ଭକ୍ତି। ନା ନା ନା, ଆମେ ନା, ତମେ କ'ଣ ଚ୍ୟାନେଲ ବାଲା କହିବ? ଶୁଣନ୍ତୁ, ମଣିଷ ଯେତେବେଳେ ତା ବାଥରୁମରେ ସେ ଗାଧୋଉଛି, ଗୋଟେ ଜାଗାରେ ଆବଦ୍ଧ କରି ଗାଧୋଉଛି, ସ୍ନାନ ମଣ୍ଡପ ତ ଖୋଲା ଅଛି ନା, ତାମାନେ ଦେଖେଇବା ନାହିଁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସିଏ ଆମ ମଣିଷ ଭଳିଆ ଟ୍ରିଟମେଣ୍ଟ ହେଉଛନ୍ତି, ଦାନ୍ତ ଘଷୁଛନ୍ତି, ପାନ ଖାଉଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ଆପଣ ଗୋଟେ କହିଲେ, ଆପଣ ଯଦି ସେ ପ୍ରଭୁଟିକୁ ମାନେ ଭକ୍ତି କରୁଛନ୍ତି, ଆପଣଙ୍କ ଭିତରେ ସେ ଠାକୁର ବାବଦକୁ ଶ୍ରଦ୍ଧା ଅଛି, ସେ ଠାକୁର ପବ୍ଲିକରେ ଯଦି ବି ଗାଧେଇଲେ, ତମେ କ'ଣ ତାକୁ ଫଟୋ ଉଠେଇକି ଦେଖେଇବୁ? ତ ଠିକ୍ ଅଛି, ଆପଣ ସ୍ନାନ ମଣ୍ଡପ କଥାଟାକୁ ମୁଁ ମାନୁଛି, ହୁଏତ ସ୍ନାନ ମଣ୍ଡପ କଭରେଜ କରିବା ଉଚିତ ନୁହେଁ, କିନ୍ତୁ ସୁନାବେଶରେ ବି ଆପଣ ବାଧା ଦେଉଛନ୍ତି। ସୁନାବେଶ ହେଇ ଯେତେବେଳେ ଦର୍ଶନ ଦେବା ପାଇଁ ପ୍ରଭୁ ଅଛନ୍ତି, ଆପଣ କହୁଛନ୍ତି କ୍ୟାମେରା ଆଣ ନାହିଁ ଏଠିକି, ଫଟୋ ଉଠାଅ ନାହିଁ, ବେକାର କାମ କରନି, ଏମିତି କାହିଁ କହୁଛନ୍ତି? ସୁନାବେଶ ବେଳେ ଶକ୍ତି ଭାଇନା ବୁଝନ୍ତୁ, ଖୁଣ୍ଟିଆ ବୋଲି ଡାକନ୍ତୁନି, ମୁଁ ତ ଆପଣ ଶକ୍ତି ଭାଇନା ଡାକୁଛି, ଆପଣ ମୋତେ ଟିକି ପୂର୍ଣ୍ଣା ବୋଲି ଡାକନ୍ତୁ। ମାନେ ଆପଣଙ୍କ ନିକ୍ ନେମ୍ରେ? ହଁ, ଟିକି ପୂର୍ଣ୍ଣା। କ'ଣ ହଉ ସାର୍, ସୁନାବେଶ ବେଳେ ଆମେ ଯେଉଁ କାଞ୍ଚି ରଜାଙ୍କ ପାଖରୁ ଜୟ କରିକି ଯେଉଁ ଆଣିଥିଲେ ଆମର ଆମ ଗଜପତି, ସେତେବେଳର ଗଜପତି ଯିଏ ଥିଲେ, ସିଏ ଯେଉଁ ସୁନା ଗହଣା ଆଣିଥିଲେ, ଆଜିକି ଜଗନ୍ନାଥ ଆସିଲା ପାଖରୁ, କାଞ୍ଚିରୁ ଗହଣା ଗାଣ୍ଠି ଆସିଲା ପାଖରୁ ଆଜି ପର୍ଯ୍ୟନ୍ତ ପିନ୍ଧା ଚାଲିଛି, କୌଣସି ଗହଣା ଗାଣ୍ଠି ରିପିଟ୍ ହେଉନି, ତାହେଲେ ଆମ ଜଗନ୍ନାଥଙ୍କର କେତେ ସମ୍ପତ୍ତି ଅଛି ଚିନ୍ତା କରୁନୁ। ସେଇ କଥା ଗୁଡ଼ା ଲୋକଙ୍କ ପାଖରେ ଦେଖିକି ଆମେ କ'ଣ ଲାଭଟେ ପାଉଛେ? ସୁନାବେଶ ଆସ, ଯେଉଁମାନେ ଚକ୍ଷୁରେ ଦେଖିବା ନାଗି ଚାହୁଁଛ, ଜଗନ୍ନାଥଙ୍କୁ ରଥ ଉପରେ ଦେଖ, ନହେଲେ ଜଗନ୍ନାଥଙ୍କୁ ସୁନାବେଶ ବେଳେ ଦେଖ। କାହିଁକି ନା, ରଥେ ତୁ ବାମନଙ୍କୁ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଜଗନ୍ନାଥଙ୍କୁ ରଥ ଉପରେ ଦେଖିଲେ କ'ଣ ହୁଏ? ନିଜ ସ୍ୱଚକ୍ଷୁରେ ନିଜ ଦୃଷ୍ଟିରେ ଦେଖିଲେ ପୁନର୍ଜନ୍ମ ହେବ ନାହିଁ, ଏ ଆତ୍ମା ପରମାତ୍ମା ସହିତ ମିଶିଯିବ, ଏଇଟା ହେଉଛି ମୁଖ୍ୟ କଥା। କିନ୍ତୁ ଇଏ ତାକୁ ଟିଭିରେ ଦେଖେଇବା ଦ୍ୱାରା ଆମର ଏତିକି ଗହଣା ଗାଣ୍ଠି ଅଛି ଦେଖାଉଛ, ଏବେ ଚୋର ତସ୍କରଙ୍କ ସଂଖ୍ୟା ବଢ଼ିଲାଣି। ଆସିଥିଲା କିଏ, କଳା ପାହାଡ଼ ଆସିଥିଲା, ମହମ୍ମଦ ବିନି ତୋଗଲକ ଆସିଥିଲା, ମହମ୍ମଦ ଘୋରି ଆସିଥିଲା, ଲୁଟି ନେଇଛନ୍ତି ଆମ ଠାକୁରମାନଙ୍କୁ,
ପୁଣି ଥରେ କାହିଁକି ନା ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼ ପିଇଲା ମହାନଦୀର ପାଣି ସୁବର୍ଣ୍ଣ ଥାଳିରେ ତାକୁ ହୀରା ପରଶିଲେ ଆମ ମୁକୁନ୍ଦ ଦେବଙ୍କ ରାଣୀ ଆମର ଥିଲା ବୋଲି ସିନା ତମେ ଦେଖେଇଲ ବୋଲି ସେ ଆଇଲେ ଆଉ ଦେଖାଉନି ଆମ ଉଦ୍ଦେଶ୍ୟଟା ଶୁଣ ସୁନା ବେଶଟିକି ତମେ ଦେଖାଉ ନାହିଁ ତାପରେ ଆଉ ଗୋଟେ ବଡ଼ କଥା ହେଉଛି ସୁନା ବେଶ ଯେତେବେଳେ ଆଡ଼ଭର୍ଟାଇଜ୍ ଦେଉଥିବ ସେହି ସମୟରେ ଆପଣ ଦେଖିବେ ଇଏ ଚ୍ୟାନେଲ୍ବାଲା କ'ଣ କରୁଥିବେ ଅମୁକ ଜୁଏଲର୍ସ ଏଠି ସୁନା ଗହଣା ସୁଲଭ ମୂଲ୍ୟରେ ମିଳେ ସିଏ ଗୋଟେ ତାଙ୍କ ସଂସ୍ଥା ଲଗେଇଦେଲେ ତେଣିକି ସେମାନେ ତାଙ୍କ ଗହଣା ବେପାର କଲେ ଜଗନ୍ନାଥଙ୍କ ଗହଣା ଛାଡ଼ିକି ଏବଂ ଆହୁରି ଗୋଟେ କଥା ଜଗନ୍ନାଥଙ୍କର ସୁନା ବେଶ ବେଳେ ଜଗନ୍ନାଥଙ୍କୁ କମ୍ ଦେଖାଉଥିବେ ଆମର ଯେଉଁ ଟୋକା ଚଣ୍ଡିଆ ପଣ୍ଡା ସବୁ ଅଛନ୍ତି ସିଏ ତାଙ୍କ ସୁନା ଦେଖାଇବାରେ ବ୍ୟସ୍ତ ମୁଦି ହଲଉଥିବେ ଆଗରେ ଏ ଚାଖୁଚ ଖୁଚୁରା ଏମିତି କହୁଥିବେ ତାଙ୍କ ଗହଣା ଏମିତି କହିକି ଦେଖାଉଥିବେ ଫୁଲମାଳ ଜଗନ୍ନାଥଙ୍କ ବେକରେ ପିନ୍ଧିଲା ବେଳକୁ ଆର ପଣ୍ଡା ବେକରେ ଗଳେଇ ଦେଇଥିବେ କ୍ୟାମେରାକୁ ଚାହିଁ ଇଏ କଥା ଯଦି ହବ ସୁନାବେଶ ହବା ଉଚିତ କି ସୁନାବେଶ ହବା ଉଚିତ ତାକୁ ଟେଲିକାଷ୍ଟ କରିବା ଅନୁଚିତ ଠିକ୍ ଅଛି ଭାଇନା ଆପଣ ଏକଥା କହୁଛନ୍ତି ଯେ ସୁନା ଦେଖାଇବା ଉଚିତ ନୁହଁ ତାଙ୍କ ସମ୍ପତ୍ତିର ବିବରଣୀ ଏତେ ବିସ୍ତୃତ ଭାବରେ ଦେଖାଇଲେ ଅସୁବିଧା କଳାପାହାଡ଼ ସୃଷ୍ଟି ହେଇପାରନ୍ତି କିନ୍ତୁ ପହଣ୍ଡି ବେଳେ ଆପଣଙ୍କର ପୁରୀ ବାସିନ୍ଦା ମାରିକି ଜଣେ କ୍ୟାମେରାମ୍ୟାନ ନାକ ଫଟାଇ ଦେଇଥିଲେ ଏବଂ କ୍ୟାମେରା ବି ଭାଙ୍ଗି ଦେଇଥିଲେ କାହିଁକି ପଚାରୁ ସାର୍ ଆପଣ ସେଠି ବସିଛନ୍ତି ବର୍ତ୍ତମାନ ଆପଣ ଗୋଟେ ନ୍ୟାୟ ଦେଉଛନ୍ତି ନ୍ୟାୟଟେ ଦେବେ ଆପଣ ଏଠି ନା କାହିଁକି ବସିଛନ୍ତି ସାର୍ ନ୍ୟାୟଟେ ଦେବେ ଆପଣଙ୍କ ମୁହଁ ସାମ୍ନାରେ ଯଦି ମାଛି ଉଡ଼ିବ ଆପଣ କ'ଣ ହେଉଛନ୍ତି ଏମିତି ହେବେ କି ନାହିଁ ଜଗନ୍ନାଥ ମୋର ଗେହ୍ଲା ଠାକୁର ମୋ ଓଡ଼ିଶାର ମୁଣ୍ଡ ସିଏ ସାରା ଜଗତର ନାଥ ଜଗନ୍ନାଥ ସିଏ ରଥକୁ ଆସୁଛନ୍ତି କି ଖୁସିରେ ସିଏ ଗୋଟେ ହୋଲି ଦୁହଲିକି ଆସୁଛନ୍ତି ପଣ୍ଡାମାନେ ତାଙ୍କୁ ନଚେଇ ଝୁଲେଇକି ନେଉଛନ୍ତି ତାଙ୍କ ଆଗରେ ଇଏ ଗୋଟେ ଡାଙ୍ଗଟେକୁ ହଲେଇବେ ଆଉ ଗଲା ଆଇଲା ଡାଙ୍ଗ ବୁଲି ଯାଉଛି ଜଗନ୍ନାଥଙ୍କୁ ଆଚିକା ମାଚିକା ଲାଗିବ କି ନାହିଁ ସେଇଟା ତ ସେମାନେ କ୍ରେନ୍ କିମ୍ବା ଜିମି ଯିବେ ନା ନା ବାଡ଼ିଟେ ନମ୍ବା ଡାଙ୍ଗ ଜିମି ଯିବ ଭାରି ପାଖରୁ କଭର କରି ହଁ ସେଇଟା ଏମିତି କଲେ ଜଗନ୍ନାଥଙ୍କୁ ମୋତେ ଲାଗିଲା ଓଡ଼ୁଆ ନାକୁ ଯାଉ ଛାଡ଼ୁନାହାନ୍ତି ଆଉ ଇଏ ଆଣିକି ଡାଙ୍ଗଟେ ହଲେଇବ ଏଇଟା କ'ଣ ଟୋଲ୍ ଗେଟ୍ କ'ଣ ଜଗନ୍ନାଥ ତୁମକୁ ଚାନ୍ଦା ଦେଇକି ଯିବେ ମାରିଦେଲି ନଡ଼ିଆ ଗୋଟା ଢଣିକି ଭାଙ୍ଗଲା କାଚ କ୍ୟାମେରା ଉଲ୍ଟିଗଲା କ୍ୟାମେରା ଟୋକା ଚାଲିଗଲା ଏ ଆମେ ଇଏ ଟିଭିରୁ ଆଇଛୁ ସେ ଟିଭିରୁ ଆଇଛୁ ଇଏ ଟିଭିରୁ ଆଇଛୁ ତମେ ଯୋଉ ଟିଭିରୁ ଆସ ଜଗନ୍ନାଥଙ୍କୁ କ'ଣ ଟୋଲ୍ ଗେଟ୍ ଦେଖାଉଛ ବାଡ଼େଇଲୁ ପଣ୍ଡା ସିଏ ଆମକୁ ମାରିଲେ ଗୋଟେ କେସ୍ ବାସ ହେଇଥିଲା ଜୋର ହେଇଥିଲା ପୁରୀ ବାସିନ୍ଦା ବେତରେ ବାଡ଼େଇକି ଜୋତା ଖୋଲ ବେଲ୍ଟ ଖୋଲ ସେମାନେ ତ ଏମାର ମଠ ଉପରେ ଅଛନ୍ତି ସୁଟିଂ କରୁଛନ୍ତି ରଥଯାତ୍ରାର ତାଙ୍କୁ ଏମାର ମଠ ଉପରେ ଯାଇକି ଆପଣ ବେଲ୍ଟ ଆଉ ଜୋତା କାହିଁକି ଖୋଲେଇଲେ ଏମାର ମଠଟା କ'ଣ ତମ ସାଙ୍ଗ ଘର ନା କ୍ଲବ ଘର ବୋଲି ଭାବିଛ ଏମାର ମଠଟାକୁ ଏଇଟା ଜଗନ୍ନାଥଙ୍କ ମଠ ସିଏ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଏମିତି 50 ମଠ ଅଛି ଏମାର ମଠରେ କ'ଣ ଧନ ସମ୍ପତ୍ତି ତମେ ଖବରକାଗଜରେ ପଢ଼ୁଥିବ ଏତିକି ଯଦି ଗହଣା ଗାଣ୍ଠି ଜଗନ୍ନାଥଙ୍କର ଗୋଟେ କେଉଁ ମଠର ଗୋଟେ ସମ୍ପତ୍ତି ରଖା ହେଇଛି ତା ଉପରକୁ ତମେ ଜୋତା ପିଢ଼ିକି ଚଳେଇବ ତମେ କ'ଣ ତମେ କ'ଣ ଗଭର୍ଣ୍ଣର ତମେ କ'ଣ ଗଭର୍ଣ୍ଣର ତମେ କ'ଣ ସିନ୍ଧୁକ ଉପରକୁ ତମ ଘର ସିନ୍ଧୁକ ଉପରକୁ ତମେ କ'ଣ ଜୋତା ପିନ୍ଧିକି ଯାଉଛ ଗୋଟେ କଥାଟା ବୁଝୁନାହାନ୍ତି ଆମେ ମନା କରୁ ତାପରେ ଗୋଟେ ବଡ଼ କଥା ଆଜ୍ଞା କ'ଣ ଆମ ଘରକୁ ତମେ ଆଇଛ ପୁରୀ ଆମ ଘର ଆମ ଘରକୁ ତମେ ଯେତେବେଳେ ଆଇଛ ଆମ କଥା ମାନିକି ଚଳ ଆମକୁ ତମେ ଯଦି ନାକଟେ ଖେଇକି ତମେ ପଳେଇବ ଆମେ ଖାଇବ ଟିକିପୁଅ ଭାଇନା ଇଏ ସବୁ କଥା ଠିକ୍ ଅଛି ଆଉ ଗୋଟେ ବଡ଼ କଥା ହେଲା ମୁଁ ବିଚାରପତିଙ୍କ ଧ୍ୟାନ ଆକର୍ଷଣ କରୁଛି ଯେ ଜଗନ୍ନାଥ ହେଲେ ଜଗତର ନାଥ ସମସ୍ତଙ୍କର ଠାକୁର ଯଦି ଗୋଟେ ସୁବିଧା ଅଛି ଟିଭିର ସମସ୍ତେ ଦେଖିବାର ସୁଯୋଗ ପାଉଛନ୍ତି ଆପଣମାନେ କିନ୍ତୁ ମନା କରୁଛନ୍ତି ଯେ ଜଗନ୍ନାଥଙ୍କର କୌଣସି ଜିନିଷ ବାହାରକୁ ଦେଖାଇବା ଦରକାର ନାହିଁ ଏକଥା କାହିଁକି କହୁଛନ୍ତି ଜଗନ୍ନାଥ ମନ୍ଦିର ଭିତରକୁ ଆଜ୍ଞା କ୍ୟାମେରା ଫ୍ୟାମେରା ଯାଇପାରିବନି ଏକଥାଟା ଆମର ଆରମ୍ଭରୁ ଅଛି କ୍ୟାମେରା ତିଆରି ହବା ଆଗରୁ ଏକଥା ଅଛି ଯେ ଜଗନ୍ନାଥ ମନ୍ଦିରକୁ କ୍ୟାମେରା ଫ୍ୟାମେରା ଫଟୋ ଉଠା ଯନ୍ତ୍ର ଯାଇପାରିବନି ଆମେ ବର୍ତ୍ତମାନ କହୁଛୁ ଯେ ବଡ଼ ଦାଣ୍ଡକୁ ବି କ୍ୟାମେରା ଆସିବନି କାହିଁକି କ'ଣ କାହିଁକି ମୁଁ କହେ ନଖି ଭାଇନା ତମେ ଆସୁନ ଆସୁନ କଥାଟା କହିବା ନା ଜଗନ୍ନାଥଙ୍କୁ ଗୋଟେ ସୀମିତ କରିଦଉଛନ୍ତି ଆପଣ ପୁରୀ ବାସିନ୍ଦା ଆପଣ କହୁଛନ୍ତି ଯେ ରଥଯାତ୍ରାର ସିଧା ପ୍ରସାରଣ ନ ହଉ ଜଗନ୍ନାଥଙ୍କର କୌଣସି ଜିନିଷ ଟିଭିରେ ଆସିବ ନାହିଁ କାହିଁ କ'ଣ ଅସୁବିଧା କ'ଣ ଭାଇନା କହୁନ ଜଗନ୍ନାଥ ଜଗତନାଥ ଏ ଚାରି ଧାମ ଭିତରେ ଗୋଟାଏ ଧାମ ବା ଆସୁଛନ୍ତି ଲୋକ ଲୋକ ଆସିବେ ସମୁଦ୍ରରେ ଗାଧେଇବେ ସରୋଜା ବାଲିରେ ଗଡ଼ିବେ ତାପରେ ଜଗନ୍ନାଥ ଦର୍ଶନ ବଡ଼ଦାଣ୍ଡରେ ଗଡ଼ିବେ ସ୍ୱର୍ଗଦ୍ୱାର ଦେଖିବେ ତାପରେ ପ୍ରଭୁ ଦର୍ଶନ ଟିଭିରେ ଆସିଲେ ଆପଣଙ୍କର ଅସୁବିଧା କ'ଣ ଯାହାର ଇଚ୍ଛା ହବ ଟିଭିରେ ଦେଖିବ ଆପଣଙ୍କୁ ଅସୁବିଧା କ'ଣ ହଉଛି ଆଜ୍ଞା ଟିଭିରେ କାହିଁକି ସେ ଦେଖିବ
ସ୍ୱଦୟରେ ଯଦି ଆସିକି ସେ ଜଗନ୍ନାଥଙ୍କୁ ଦର୍ଶନ କରିବ, ସେ ଆତ୍ମା ପରମାତ୍ମା ସହିତ ମିଶିବ, ଆତ୍ମା ପରମାତ୍ମା ସହିତ ମିଶିବ। ଆପଣ ଦେଖିଛନ୍ତି ରଥଯାତ୍ରା ବେଳେ ଦେଖିଛନ୍ତି, ଟିଭି ଚାଲିଥିବ, ପ୍ରସାରଣ ଚାଲିଥିବ, ମଝିରେ ମଝିରେ ବାହାରି ପଡ଼ିବ, ଗାଧେଇ ପରେ କେଉଁ ଗୋଟେ ପୁଅ ବାହାରି ପଡ଼ୁଛି। ନକ୍ଷ ଭାଇ ନା ବଢିଆ ପଏଣ୍ଟ କହିଛ, ଟିଭିରେ ରଥଯାତ୍ରା ବିବରଣୀ ଆସୁଥିବ, ଜଗତର ନାଥ ଆସୁଛନ୍ତି ବୋଲେ ସେ ଆବର୍ତ୍ତରେ ବର୍ତ୍ତମାନ ସେ ଅମତ କହେ ସର୍ବତ୍ର ହଟା ଦେଇକି ପିନ୍ଧିକି ଝିଅଟା ପାଣିରୁ ଉଠିବ। ଏ କ'ଣ ନା ସେଣ୍ଟ ନଗାଅ, ପଡ଼ିଶା ଘର ଟୋକା ଗୋଟେ ସେଣ୍ଟ ନଗାଇଦେବ ଯେ ସାଇଟି ଘର ଭାଉଜ ଆସିକି ତା ଘର ଭିତରେ ପଶିଯିବ। ଏ ଯଦି ବିଜ୍ଞାପନ ଯାକ ତମେ ଟିଭିରେ ରଥଯାତ୍ରା ସମୟରେ ଦେଖିବ, ଲୋକଙ୍କର କୋଉ ଭକ୍ତି ରହିବ? ଏଇ କଥାଟା କହୁନ, ସଂଯତ କରନ୍ତୁ, ଭାଷା ସଂଯତ କରନ୍ତୁ। ଏଣୁ ଆମେ କହୁଛୁ ଶ୍ରୀକ୍ଷେତ୍ରକୁ ମୋଟେ କ୍ୟାମେରା ପଶିବ ନାହିଁ, ଆପଣ ଏତେ ଉତ୍ତ୍ୟକ୍ତ ହେଇ କାହିଁ କଥାବାର୍ତ୍ତା କରୁଛନ୍ତି? ମାନେ ଆପଣ ରଖିବାକୁ ଦେବୁନି। ଠିକ୍ ଅଛି, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ତେବେ ପୁରୀ ବାସିନ୍ଦାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଥିଲା ତାହା ଅମୂଳକ ନୁହେଁ, ତ ମୁଁ ସବୁ ଅଭିଯୋଗ ଥୋଇଲି, ମୁଁ ଆଶା କରିବି ବିଚାରପତି ଉଚିତ ବିଚାର ଶୁଣେଇବେ। ଶ୍ରୀଯୁକ୍ତ ଖୁଣ୍ଟିଆ ଆଡ଼ଭୋକେଟ୍ ବରାଳଙ୍କର ଅଭିଯୋଗର ଯେଉଁ ଉତ୍ତରମାନ ରଖିଲେ ସେଥିରେ କିଛିଟା ସତ୍ୟତା ଅଛି, ତଥାପି ଅଦାଲତ ଅନୁଭବ କରୁଛନ୍ତି ଯେ ଆମେ ବି ଠିକ୍ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ର ସିଧା ପ୍ରସାରଣ ହେବା ଉଚିତ। ଉଚିତ କାହିଁକି? ଯଦି ଉଚିତ ଜଗନ୍ନାଥ ସମସ୍ତଙ୍କର ସମସ୍ତେ ସେ ସୁଯୋଗ ପାଉନାହାନ୍ତି, ଜଗନ୍ନାଥଙ୍କୁ ଆସି ଦେଖିବାର ସମସ୍ତଙ୍କ ପାଖରେ ସାମର୍ଥ୍ୟ ନାହିଁ, ସୁବିଧା ସୁଯୋଗ ନାହିଁ। ତେଣୁ ଘରେ ଘରେ ଯଦି ବସି ଲୋକମାନେ ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରା ଦେଖିଲେ ତାହେଲେ ଏହାଠୁ ଆଉ ବଡ଼ କଥା କିଛି ନାହିଁ। ତେଣୁ ମୁଁ ଆଶା କରୁଛି ଖୁଣ୍ଟିଆ ମହାଶୟ ଟିକେ ସହନଶୀଳ ମନୋଭାବ ନେଇ କଥାଟା ଗ୍ରହଣ କରନ୍ତୁ। ଶ୍ରୀଜଗନ୍ନାଥ କେବଳ ପୁରୀର ବୋଲି ତାଙ୍କୁ ସୀମିତ କରି ନ ରଖି ସେ ବିଶ୍ୱର ଠାକୁର, ଏ କଥାଟା ସମସ୍ତେ ଅନୁଭବ କରିବେ। ଯେଉଁଟା ବଡ଼ ଚ୍ୟାନେଲ ଅଛି ତାକୁ ଏକୁଟିଆ ଦିଅନ୍ତୁ, ସିଏ ତାର ବଜାଉ, ସମସ୍ତେ କାହିଁକି ବଜାଉଛ? ପୃଥିବୀ ତାକ ଲୋକ ଦେଖନ୍ତୁ, ଏଠି ଗୋଟେ ସବୁ ଚ୍ୟାନେଲ ଯାଇ ଗୋଟେ ଭାଣ୍ଡ ତାମସା କରୁଛ, ଚମଡ଼ା ଜୋତା ପିନ୍ଧୁଛ, ଜାତି ଅଜାତି କିଛି ନାହିଁ, ତାପରେ ସେଠି ମଦ ମାଂସ ଖାଉଛ, ଏଗୁଡ଼ା ଠିକ୍ ଆଜ୍ଞା? ନା ସେଇଟା ଅବଶ୍ୟ ଠିକ୍ ନୁହେଁ, କିନ୍ତୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଆପଣ ଟିକେ ସହନଶୀଳ ମନୋଭାବ ନେଇ ସେମାନଙ୍କୁ ସହଯୋଗ କରନ୍ତୁ। ଯୋଉ ଟିଭିର ଚ୍ୟାନେଲର ଯୋଉ ଭାଇମାନେ ଯାଉଛନ୍ତି, ସେ ମଦ ପିଉଥିବେ, ଆମେ ତାଙ୍କୁ ନେଇ ଗିଲାସ ଢାଳିକି ଦେଉ? ନାଇଁ ନାଇଁ, ସେ କଥା ନୁହଁ, ତାଙ୍କୁ ସିଧା ପ୍ରସାରଣରେ ସହଯୋଗ କରିବା ଦରକାର। କାହିଁକି ନା ଆପଣ ଜାଣିଛନ୍ତି ଦାସିଆ ବାଉରି ଭଳି ଦରିଦ୍ର, ସେ ଯେହେତୁ ଭକ୍ତ ନଡ଼ିଆଟିଏ ପଠାଇଥିଲା, କାରଣ ସେ ଆସିପାରିବାର ତାର କ୍ଷମତା ନଥିଲା, ସେଥିପାଇଁ ସମସ୍ତଙ୍କର ସେ ସାମର୍ଥ୍ୟ ନାହିଁ। ତେଣୁ ଏ ସିଧା ପ୍ରସାରଣକୁ ଆମେ ବାଧା ଦେବା ଉଚିତ ନୁହେଁ, ସେମାନଙ୍କୁ ସହଯୋଗ କରିବା ଦରକାର। ଚ୍ୟାନେଲ ଭାଇମାନଙ୍କୁ ମଧ୍ୟ ଆପଣମାନେ ସହଯୋଗ କରନ୍ତୁ, କିଛିଟା ଅବଶ୍ୟ ଭଲ ପରାମର୍ଶ ଆପଣ ଦେଇଛନ୍ତି ତାକୁ ଗ୍ରହଣ କରିବା ଦରକାର ସେମାନେ, କିନ୍ତୁ ସେମାନଙ୍କୁ ଖରାପ ବ୍ୟବହାର କରିବାରୁ ଆପଣ ନିବୃତ୍ତ ରହନ୍ତୁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଠାରେ ରଖାଗଲା।